ଆଗର ସମୟର କଥା ମାନେ ଇଂରେଜ ଶାସନ ବେଲର କଥା ମୋ ରଜା ଗୋଟେ ନୂଆ ସାଇକେଲ କିଣିଥିଲା ସେ ସମୟକେ ଆମର ଆଖେପାଖେ ଲୋକ ସାଇକେଲ ବସୁଥିଲେ କି ନି ବ୍ୟବହାର କରୁଥିଲେ କି ନି କହିନିପାରେ ହେଲେ ଆମର ଗାଁ ଲାଗି ଗୋଟେ ନୂଆ ଜିନିଷ ଜରୁର ଥିଲା ସେ ସାଇକେଲକେ ମକଦମ ଚଲଉଥିଲା ମକଦମ ତାହାକେ ହେଫାଜତରେ ରଖିକରି ସାଇକେଲର ସବୁ ବୁଝା ବିଚରା କରୁଥିଲା ସବୁଦିନର ବାଗିର ସେଦିନ ବି ମୋ ରଜା କେନ୍କେ ଯିବାର୍ ଲାଗି ମକଦମକେ ସାଇକେଲ ବାହାର କରାବାର୍ ଲାଗି କହିଲେ ମକଦମ ସାଇକେଲ ବାହାର କଲା ହେଲେ ସାଇକେଲର ଚକା ବିଲକୁଲ ନି ଚଲୁଥିଲା ମକଦମର ମୁଡ୍ ଆର୍ କାମ ନି ଦେଲା ଭାବିଲା କିଏ ଅହଙ୍କାର ପାଙ୍ଗି ଦେଇଛି ଗୁନିଆକେ ଡାକି ଆଣିଲା ଗୁନିଆ ଫୁକା ଝରା କଲା ତଥାପି ସାଇକେଲ ନି ଚଲଲା ମାହା ଅଡ଼ୁଆରେ ପଡ଼ିଗଲା ମକଦମ ଫେର ଯେନୁ ସାଇକେଲ ଘିନିଥିଲେ ସେନ୍କେ ସାଇକେଲକେ ବୋହି ନେଲେ ସେନ ମେକାନିକ ଯାଞ୍ଚ କଲା କି ଦେଖଲା କିଏ ସାଇକେଲର ଭଲ୍ଟୁ କୁଟିକେ ଘିଚି ଦେଇଥାଏ ଯେ ପବନ ସବୁ ଉତରି ଯାଇଥାଏ।